ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଉ ପବିତ୍ର ଦିନ। ଦେଶର 76ତମ ସ୍ୱତନ୍ତ୍ରତା ଦିବସ ଆଜି ଆମେ ସମସ୍ତେ ପାଳନ କରିଲେ। ୟାଠୁ ଠିକ କମ୍ ସମୟ ପୂର୍ବରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କଲେ। 2047 ସୁଦ୍ଧା ଦେଶକୁ ବିକଶିତ କରିବା ପାଇଁ ଦେଶକୁ ଶପଥ କରିଲେ। ଦେଶ ଆଗରେ ଗୋଟେ ରୋଡ଼ମ୍ୟାପ୍ ରଖିଲେ। ଭ୍ରଷ୍ଟାଚାର, ପରିବାରବାଦ, ତୁଷ୍ଟିକରଣ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବାର ଆହ୍ୱାନ ବି କଲେ। ସମ୍ଭାବନାର ଦେଶ, ସମ୍ପନ୍ନତାର ଦେଶକୁ ବିଶ୍ୱର ଦାୟିତ୍ୱ ନେବା ପାଇଁ ବି ଆଜି ସେ ଦେଶବାସୀଙ୍କୁ ପ୍ରେରିତ କଲେ। ଆଜି ଦିନରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶକୁ ଏକ ନୂଆ ଉଚ୍ଚତାକୁ ନେବା ପାଇଁ ଆଜି ସେ ଗୋଟେ ବାରମ୍ବାର ଗୋଟିଏ ଶବ୍ଦ ଲଗାଉଥିଲେ, ଯେଉଁଟା ଆଜି ବହୁତ ସମସ୍ତଙ୍କୁ ପ୍ରଭାବିତ କରିଛି। ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀମାନେ କହି ଆସିଥାନ୍ତି, ମେରେ ପ୍ରିୟ ଦେଶବାସୀ। ଆଜି ପ୍ରଧାନମନ୍ତ୍ରୀ ବାରମ୍ବାର କହିଲେ, ମୋର ସମସ୍ତ ପ୍ରିୟ ପରିବାରଜନ। ପୁରା ଦେଶକୁ ପରିବାର ଭାବୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଦିନରେ ଦେଶ ଶୁଣିଲା, ଦେଶ ପ୍ରେରିତ ହେଲା। ଆମେ ସମସ୍ତେ ଆଜି ଦିନକୁ ଉତ୍ସବରେ ପାଳନ କରୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଗୋଟେ ବହୁତ ଭାବନାତ୍ମକ କଥା କହିଲେ ଯେ ବିଗତ ହଜାର ବର୍ଷର ପରାଧୀନତାକୁ ଶୃଙ୍ଖଳିର ମୁକ୍ତ ହୋଇକି 1947 ମସିହାରେ ଦେଶ ସ୍ୱତନ୍ତ୍ରତା ହୋଇଥିଲା। ସ୍ୱତନ୍ତ୍ରତାର 76 ବର୍ଷ ପୁରିଛି। ଆଗାମୀ ହଜାର ବର୍ଷ ପର୍ଯ୍ୟନ୍ତ ଭାରତ ବିଶ୍ୱରେ ପ୍ରଭାବ ବିସ୍ତାର କରିବ, ବିଚାର ବିସ୍ତାର କରିବ। ଅମୃତ କାଳରେ ହିଁ ଏହାର ପ୍ରବାସ ଆରମ୍ଭ ହେବ। ଏ କଳ୍ପନା, ଏ ସ୍ୱପ୍ନ ଆଜି ଦେଶ ସାମ୍ନାରେ ପ୍ରଧାନମନ୍ତ୍ରୀ ରଖିଲେ।